Welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପଞ୍ଚମ ଅଧ୍ୟାୟ ଫୁଲ କବିତାଟିର ପ୍ରଶ୍ନାବଳୀ କରିବା। ତା ଆଗରୁ ଆମେ କବିତାଟି ବୁଝି ନେବା ଆଉ କବି ପରିଚୟ ଜାଣିବା। କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଏବେ ଆମେ ତାଙ୍କ ବିଷୟରେ କିଛି ଜାଣିବା। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ। ସେ ପୁରୀ ଜିଲ୍ଲାରେ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ବାସୀଭୂଷଣ ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କ ଲିଖିତ କେତୋଟି ପୁସ୍ତକ ହେଉଛି ବେଣୀ ସଂହାର, ମୁଦ୍ରା ରାକ୍ଷସ, ମୁଚ୍ଛକଟିକ, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ ଇତ୍ୟାଦି। ସେ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ଏବେ ଆମେ କବିତାଟି ବୁଝିବା। ପ୍ରଥମେ ପଢ଼ିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢ଼ୁଳ। ୟାର ଅର୍ଥ ହେଉଛି, ଏହି କବିତାରେ ଫୁଲଟିଏ ନିଜ ସମ୍ପର୍କରେ ଅନେକ କଥା କହିଛି। ସେ ଗଛ, ଲଟା, ବୁଦା, ଶାଗ ଶିଉଳି, ଘାସ ହୁଡ଼ା, ଜଳ, ସ୍ଥଳ, ବନ, ଉପବନ, କୂଳ, କନ୍ଦରା, କୁଞ୍ଜ ଓ ମନ୍ଦିର ପାଖରେ ଥାଏ। ମୁଁ ଥାଏ ସଞ୍ଜ ସକାଳରେ ମୁଁ ଫୁଟି ବାସେ। ସଞ୍ଜ ସକାଳରେ ଫୁଟି ତାର ବାସ ବିତରଣ କରେ। ତାର ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢ଼ୁଳ। ତାର ରୂପ ସୁନ୍ଦର ଓ ନିର୍ମଳ, ସେ ପତ୍ର ଉପରେ ଖୁବ୍ ସୁନ୍ଦର ଦେଖାଯାଏ। ତାପରେ ଦେଖ, କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର। ଏହାର ଅର୍ଥ, ଫୁଲକୁ ଦେଖି ଯୁବକ, ବାଳକ ଅବା ସ୍ଥବିରଟିଏ ହେଲେ ମଧ୍ୟ ଅଧୀର ହୁଏ। ମୋତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ। ତାକୁ କେହି ଗଳାରେ ଅବା ମୁଣ୍ଡରେ ଥୁଅନ୍ତି, କିନ୍ତୁ ଦଳି ଚକଟି ନଷ୍ଟ କରନ୍ତି ନାହିଁ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ତାର ସୁବାସରେ ଚଉଦିଗ ମହକି ଉଠେ, ବାଟବଣା ହୋଇ ତା ପାଖକୁ ଭଅଁର ଧାଇଁ ଆସେ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ତା ପାଖକୁ କ'ଣ ବାଟବଣା ହୋଇ ଭଅଁର ଧାଇଁ ଆସେ, ପଶୁପକ୍ଷୀ ସମସ୍ତେ ତାକୁ ଆଦର କରନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ତାର କାନ୍ତି ଦେଖି ଯୋଗୀମାନେ ଶାନ୍ତି ଲାଭ କରିବା ସହିତ ତା ଦେହରେ ଦେବତାଙ୍କୁ ଅନୁଭବ କରନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ଫୁଲ ଦେବ ପୂଜା ଲାଗି ଲୋଡ଼ା ହୁଏ, ସେ ସବୁ ଦେବତାଙ୍କ ମସ୍ତକରେ ବସେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତାହାରି ଯୋଗୁଁ ପଟ ମୁକ୍ତି ଲାଭ କରେ, ତା ସହିତ ମିଶୁଥିବାରୁ କୀଟଟିଏ ମଧ୍ୟ ସମସ୍ତଙ୍କ ମସ୍ତକରେ ବସେ। ତାହେଲେ ଏ କବିତାଟି ବୁଝିଲ। ଏବେ ସୂଚନା ବା କଠିନ ଶବ୍ଦାର୍ଥ ଗୁଡ଼ିକ ଟିକେ ଦେଖିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, କଠିନ ଶବ୍ଦାର୍ଥ ଗୁଡ଼ିକ। ପ୍ରଥମେ ଅଛି ବାସ। ବାସ ଅର୍ଥ ରହିବା ସ୍ଥାନ। କନ୍ଦର ଅର୍ଥ ଗୁମ୍ଫା। କୁଞ୍ଜ ଅର୍ଥ ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ କୁଞ୍ଜ କୁହାଯାଏ। ସ୍ଥବିର ଅର୍ଥ ବୃଦ୍ଧ। ବଣା ହେବା ଅର୍ଥ ବାଟ ଭୁଲିଯିବା। ବିଧିରେ ଅର୍ଥ ପବିତ୍ର ଭାବରେ ବା ନିୟମ ଅନୁସାରେ। ପଟ ଅର୍ଥ କଦଳୀ ପଟୁକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗଣ୍ଠି ପକାଇ ମାଳା ତିଆରି କରାଯାଏ, ତାହାକୁ ପଟ କୁହାଯାଏ। ଚଉଦିଗ। ଚଉଦିଗ ଅର୍ଥ ଚାରିଦିଗ। ଚାରିଦିଗ କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଉତ୍ତର, ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳ କନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। ଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଉତ୍ତର, ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳା ଓ ମୁଣ୍ଡ ସଜାଇବାରେ ବ୍ୟବହାର କରୁ। ଗ, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଉତ୍ତର, ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଘ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଉତ୍ତର, ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। କେଉଁମାନେ ଫୁଲଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଉତ୍ତର, ଭଅଁର ଓ ପଶୁପକ୍ଷୀମାନେ ଫୁଲଦ୍ୱାରା ଆକୃଷ୍ଟ ହୋଇଥାନ୍ତି। 2 ନମ୍ବର ପଦର ଖାଲି ଅଂଶ ପୂରଣ କରିବା। କ ମୁଥାଏ ପର୍ବତେ ଡେସ୍। ମୁଥାଏ ପର୍ବତେ ଜଳସ୍ଥଳରେ। ଖ ଡେସ୍ କୂଳକନ୍ଦରେ। ବନେ ଉପବନେ କୂଳକନ୍ଦରେ। ଗ ଡେସ୍ ଯୋଗୀଙ୍କ ଶାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ କେଉଁ ଦେବତାର ଡେସ୍। କେଉଁ ଦେବତାର ନ ବସେ ଶିରେ। ବଣା ହୋଇ ଧାଇଁ ଡେସ୍। ଆସେ ଭଅଁର। ଚ ଡେସ୍ ମନ୍ଦିର ପାଶେ। ମୁଥାଏ କୁଞ୍ଜରେ ମନ୍ଦିର ପାଶେ। 3 ନମ୍ବର ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। କ ମୋ ବାସ ଗଛରେ ଲଟା ବୁଦାରେ। ଏଠାରେ ବାସ ତଳେ ଗାର ଦିଆଯାଇଛି। ବାସର ଅର୍ଥ ବାସ୍ନା ନା ରହିବା ସ୍ଥାନ? ବାସର ଅର୍ଥ ହେଉଛି ରହିବା ସ୍ଥାନ। ଖ ମୋ ବାସ ଚଉଦିଗେ ଯାଏ ଚହଟି। ଏଠାରେ ବାସର ଅର୍ଥ ବସ୍ତ୍ର କି ବାସ୍ନା? ଏଠାରେ ବାସର ଅର୍ଥ ବାସ୍ନା। ଗ ପତର ଉପରେ ଦିଶେ ସୁଢ଼ୁଳ। ଏଠାରେ ପତର ତଳେ ଗାର ଦିଆଯାଇଛି। ପତର ଅର୍ଥ ଗଛର ପତ୍ର ନା ଚିଠିପତ୍ର? ପତର ଅର୍ଥ ଗଛର ପତ୍ର। ଘ ଥୁଅନ୍ତି ନଦଳି କେହି ପୟରେ। ପୟର ଅର୍ଥ ଜଳରେ ନା ପାଦରେ? ଏଠାରେ ପୟରେ ଅର୍ଥ ପାଦରେ। କେଉଁ ଦେବତାର ନ ବସେ ଶିରେ। ଶିରେ ଅର୍ଥ ମସ୍ତକରେ ନା ପ୍ରଶିରାରେ? ଶିରେ ଅର୍ଥ ଏଠାରେ ମସ୍ତକରେ। 4 ନମ୍ବର ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟରୂପ ଲେଖିବା। ନିର୍ମଳ, ନିରିମଳ। ଚୌଦିଗେ, ଚଉଦିଗ। ପତ୍ର, ପତର। 5 ନମ୍ବର ମୋହ ଯୋଗୁଁ ପଟ ଯାଏ ନିସ୍ତରି। ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଉତ୍ତର, ମୋହ ଡଟ୍ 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 ନିସ୍ତରି। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କ ଲାଗି ହୋଇ ଉଦ୍ଧାର ପାଇଥାଏ। 6 ନମ୍ବର ତଳେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଉତ୍ତର, ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ ଓ କନ୍ଦରରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି। ଖ ପବନ କେତେବେଳେ ମହକିଥାଏ? ଉତ୍ତର, ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ, ସେତେବେଳେ ପବନ ମହକିଥାଏ। ଗ ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଉତ୍ତର, ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ଘ ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ? ଉତ୍ତର, ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ, ଲେଖ। ଉତ୍ତର ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି। 7 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ଆମେ ଯୋଡ଼ିଦେବା ଆଉ ଖ ସ୍ତମ୍ଭର ଶବ୍ଦ ଗୁଡ଼ିକୁ। ପ୍ରଥମେ ଅଛି ଲଟା। ଲଟାଟା କ'ଣ ହେବ? ବୁଦା। ଶାଗ, ଶିଉଳି। ଜଳ, ସ୍ଥଳ। ବନ, ଉପବନ। ସଞ୍ଜ, ସକାଳ। ଖରା, ବର୍ଷା। ପଶୁ, ପକ୍ଷୀ। ତାକୁ ଆମେ ଏଠାରେ କ'ଣ କରିବା? ସଜେଇକି ଲେଖିବା। ପ୍ରଥମେ ହେଲା ଲଟା ବୁଦା, ତାପରେ ଶାଗ ଶିଉଳି, ତାପରେ ଜଳସ୍ଥଳ, ତାପରେ ବନ ଉପବନ, ତାପରେ ସଞ୍ଜ ସକାଳ, ତାପରେ ଖରା ବର୍ଷା, ତାପରେ ପଶୁ ପକ୍ଷୀ। ଯୁଗ୍ମ ଶବ୍ଦ ଗୁଡ଼ିକ ଆମେ ଲେଖିଲେ। ଏବେ କ'ଣ କରିବା? ବାକ୍ୟ ଗଠନ କରିବା। ପ୍ରଥମେ ଲଟା ବୁଦା। ପଶୁ ପକ୍ଷୀମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି। ଶାଗ ଶିଉଳି। ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ଜଳସ୍ଥଳ। ଜଳସ୍ଥଳରେ ସାପ ବଞ୍ଚିପାରେ। ବନ ଉପବନ। ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। ସଞ୍ଜ ସକାଳ। ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଖରା ବର୍ଷା। କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ। ପଶୁ ପକ୍ଷୀ। ବଣରେ ପଶୁ ପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚନ୍ତି। Thanks for watching this video.